ଭାଗ୍ୟର ବିଡ଼ମ୍ବନା। ଭଗବାନ ମୋତେ ଝିଅ କରିଦେଲେ। ମୋର କିନ୍ତୁ ପୁଅ ହେବାର ଭାରି ଇଚ୍ଛା। କ'ଣ କରିବି, ପୁଅ ହେବାର ଇଚ୍ଛା ଓ ଆବେଗତା ମୋତେ ପାଗଳ କରିଦେଲା। ସେଥିପାଇଁ ମୋତେ ସମାଜରୁ ବହୁତ କିଛି କଥା ଶୁଣିବାକୁ ପଡ଼ୁଛି, ଲୋକହସା ମଧ୍ୟ ହେବାକୁ ପଡ଼ୁଛି। ଶିକ୍ଷୟିତ୍ରୀ ହିସାବରେ ଚାକିରି ପାଇଲି ଓ ମୋର ଜଣେ ଛାତ୍ରୀ ମୋତେ ବହୁତ ଭଲ ଲାଗିଲା। ଭଲ ଲାଗିବାଟା ମୋର ଭଲ ପାଇବାରେ ପରିଣତ ହୋଇଗଲା। ଛାତ୍ରୀକୁ ଭଲ ପାଇ ବସିଲି। କିନ୍ତୁ ସିଏ କାହିଁକି ମୋତେ ଭଲ ପାଇବ? କାହିଁକି ମୋ ଭଲ ପାଇବାକୁ ସ୍ୱୀକାର କରିବ? ମୁଁ ତ ଜଣେ ଝିଅ ନା। ଝିଅ ହୋଇ ଝିଅ ପ୍ରତି ଦୁର୍ବଳତା ଆସିବ କିପରି? ଛାତ୍ରୀକୁ ଭଲ ପାଇବାକୁ ହେଲେ, ଛାତ୍ରୀକୁ ନିଜର କରିବାକୁ ହେଲେ ମୋତେ ଝିଅରୁ ପୁଅ ହେବାକୁ ପଡ଼ିବ। ମୋତେ ଲିଙ୍ଗ ପରିବର୍ତ୍ତନ କରିବାକୁ ପଡ଼ିବ। ପୁଅ ହୋଇ ଛାତ୍ରୀକୁ ଭଲ ପାଇବାକୁ ହେଲେ 2ଟି ଅସ୍ତ୍ରୋପଚାର କରିବାକୁ ପଡ଼ିବ। ଦୃଢ଼ ନିଷ୍ପତ୍ତି ନେଲି, ଲିଙ୍ଗ ପରିବର୍ତ୍ତନ କରିବି ଓ ଝିଅକୁ ବିବାହ କରିବି। ସେଥିପାଇଁ 2019ରେ ପ୍ରଥମ ଅସ୍ତ୍ରୋପଚାର ଓ ପରେ 2021ରେ ଦ୍ୱିତୀୟ ଅସ୍ତ୍ରୋପଚାର କରିଲି ଓ ଶେଷରେ ମୋ ସ୍ୱପ୍ନ ସାକାର ହେଲା। ମୁଁ ଝିଅରୁ ପୁଅ ହେଲି। ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଏହି ଘଟଣାଟି ରାଜସ୍ଥାନର ଜଣେ ସ୍କୁଲ ଶିକ୍ଷୟିତ୍ରୀଙ୍କ କାହାଣୀ। ଛାତ୍ରୀଙ୍କୁ ବିବାହ କରିବା ପାଇଁ ଶିକ୍ଷୟିତ୍ରୀ ମୀରା ପାଲଟିଥିଲେ ପୁଅ। ମହିଳାରୁ ପୁରୁଷ ହେଲା ପରେ ତାଙ୍କ ନାମ ମଧ୍ୟ ବଦଳାଇ ଦେଇଥିଲେ। ଭଲ ପାଉଥିବା ତାଙ୍କ ଛାତ୍ରୀ କଳ୍ପନାକୁ ବିବାହ କଲେ। ଜୟପୁର ଭରତପୁରର ସରକାରୀ ସ୍କୁଲରେ ମୀରା ଜଣେ ଖେଳ ଶିକ୍ଷୟିତ୍ରୀ ଥିଲେ। ମୀରା ଜଣେ ଝିଅ ଥିଲେ, କିନ୍ତୁ ତାଙ୍କ ସ୍ୱଭାବ ପୁରା ପୁଅ ପରି ଥିଲା। ଅସ୍ତ୍ରୋପଚାର କରି ପ୍ରେମିକାଙ୍କୁ ଦୁଇ ପରିବାରର ସହମତିରେ ଧୁମଧାମରେ ବିବାହ କରିଛନ୍ତି ମୀରା ଓ ତାଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ସୁଖରେ କଟୁଛି।